ଶାରୀରିକ ସମ୍ବନ୍ଧ ଦିନକୁ କେତେ ଥର ଏବଂ କେତେ ଡେରି ପର୍ଯ୍ୟନ୍ତ କରିବା ଉଚିତ? ଆଜି ଆମେ ଆପଣଙ୍କୁ ଶାରୀରିକ ସମ୍ବନ୍ଧ ବିଷୟରେ କହିବାକୁ ଯାଉଛୁ। ଆଜିକାଲି ଲୋକମାନଙ୍କ ମନରେ ଶାରୀରିକ ସମ୍ବନ୍ଧ ବିଷୟରେ ଅନେକ ପ୍ରକାର ପ୍ରଶ୍ନ ଉଠିଥାଏ। ସବୁଠାରୁ ବଡ଼ ପ୍ରଶ୍ନ ଏହା ଯେ ଗୋଟିଏ ଦିନରେ କେତେ ଥର ସମ୍ବନ୍ଧ ରଖିବେ, କେତେ ସମୟ ପର୍ଯ୍ୟନ୍ତ ସମ୍ବନ୍ଧ ରଖିବା ଦରକାର। ସାଧାରଣତଃ 6 ମିନିଟରୁ 15 ମିନିଟ ପର୍ଯ୍ୟନ୍ତ ସମ୍ବନ୍ଧ ରଖିବା ପାଇଁ ବହୁତ ସମୟ ହୋଇଥାଏ। ଏତିକି ସମୟରେ ପତି ପତ୍ନୀ ଖୁସି ହୋଇଯାଆନ୍ତି। କିଛି ଲୋକ ଅଛନ୍ତି ଯେଉଁମାନେ ଅଧିକ ସମୟ ଶାରୀରିକ ସମ୍ବନ୍ଧ ରଖିବା ପାଇଁ ମେଡିସିନର ପ୍ରୟୋଗ କରିଥାନ୍ତି, କିନ୍ତୁ ଏହି ମେଡିସିନ ଦେହ ପାଇଁ ବହୁତ କ୍ଷତିକାରକ ଅଟେ। ତେଣୁ ଅଧିକ ସମୟ ପାଇଁ ମେଡିସିନର ପ୍ରୟୋଗ ଜମାରୁ କରନ୍ତୁ ନାହିଁ। ସପ୍ତାହରେ 2 ଥର ସମ୍ବନ୍ଧ ରଖିଲେ ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ, କିନ୍ତୁ ଆପଣ ସବୁଦିନ ସମ୍ବନ୍ଧ ରଖିବା ଭଲ ନୁହେଁ। ଏମିତି କଲେ ବହୁତ କ୍ଷତିକାରକ ହୋଇଥାଏ। ଏହା ଆମେ କହୁନାହୁଁ, ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ଆଶା କରେ ଭିଡିଓଟି ଆପଣଙ୍କ ନିହାତି ଭଲ ଲାଗିଥିବ। ଯଦିଓ ଭଲ ଲାଗିଲା ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଯେତେ ବି ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି ନିହାତି ଭାବେ ସାଙ୍ଗମାନଙ୍କୁ ସେୟାର କରି ଜଣାଇ ଦିଅନ୍ତୁ। ହଁ ଦର୍ଶକ ବନ୍ଧୁ, ସେୟାର କରିବା ପାଇଁ ଜମାରୁ ଭୁଲିବେ ନାହିଁ।